ଆଜି ମମିଙ୍କଠୁ କ'ଣ ପ୍ରଶଂସା ମିଳିଲା, ଚାଲନ୍ତୁ ଜାଣିବା ଭିଡ଼ିଓଟି ଏଣ୍ଡରେ। ସକାଳୁ ଉଠି ଦେଇଥିଲି, କିନ୍ତୁ ନିତ୍ୟକର୍ମ କିଛି ସାରିନଥିଲି। ଆଉ କିନ୍ତୁ ଚାହା ତ କମ୍ପଲସରି, ଚାହାଟା ପିଇ ଦେଇଥିଲି ପୁରା ଗୋଟେ ଗ୍ଲାସ୍। ଆଉ ଏଇଟା ଟିକେ ଗ୍ଲାସ୍ଟା ମ, ବେଶୀ ବଡ଼ ଗ୍ଲାସ୍ ନୁହଁ। ତ ଏଇଥିରେ ଚାହା ମୁଁ ପିଇ ଦେଇଥିଲି। ଚାହାଟା ମୋର ସବୁଠୁ ଫେଭରାଇଟ୍, ମୋତେ ସବୁଠୁ ବହୁତ ପସନ୍ଦ ଚା। ଆଉ ଏଇଠି ମମି ବାଟିକି ରଖିଦେଇଥିଲେ ଦହିବରା ପାଇଁ, ମାନେ ଦହିବରା ତିଆରି ହେବ ବୋଲି ବିରି ବାଟିକି ସେଥିରେ ଗୁଳାଗୁଳି କରିକି ପୁରା ରଖିଦେଇଥିଲେ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ ଦହିବରା କେମିତି ଭଲ ବନାନ୍ତି। ଆଉ ବାହାର ଦହିବରା ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଘର ଦହିବରା ମୋତେ ବହୁତ ପସନ୍ଦ। ଆଉ କାହାକୁ ପସନ୍ଦ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ଦହିଟାକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବା। ଆଉ ତାପରେ କ'ଣ, ସେଥିରେ ଦହିରେ ପକେଇକି ଆଉ ପାଣି ଦେଇଦେବା। ଆଉ ଏଇ ଯେଉଁ ଗୁଡ଼ା ଛାଣିକି ରଖିକି ପାଣିରେ ପକେଇଥିବା, ସେଇଗୁଡ଼ାକୁ ସେଇ ଦହିରେ ପକେଇଦେବା। ଯେଉଁଟାକି ସେଇଟା ମୋ କାମ ନୁହେଁ, ସେଇଟା ମମିଙ୍କ କାମ। ଏଠି ମୁଁ ସବୁ ବରା ବନେଇ ସାରିଲା ପରେ, ମାନେ ଦହିବରା ପାଇଁ କରିସାରିଲା ପରେ, ଅଳ୍ପ ଟିକେ ଆଣରେ ବନେଇଥିଲି ଟିକେ ସାଧା ବରା। ସାଧା ବରା ତ କାହାକୁ ନ ପସନ୍ଦ? ଆମ ଘରେ ସମସ୍ତଙ୍କୁ ପସନ୍ଦ। ଏପଟେ ଆସିକି ଦେଖେ ତ ମମି ଦହିରେ ବରା ସବୁତକ ପକେଇ ସାରିଲେଣି। ଆଉ ମୁଁ ଛୁଙ୍କିକି ଯେତେବେଳେ ସମସ୍ତଙ୍କୁ ଖାଇବାକୁ ଦେଲି, ମୋ ମମି କହିଲେ, "ମୋ ଝିଅଟା ପୁରା ରୋଷେଇ ଶିଖିଗଲାଣି ଆଉ ତା ହାତରେ ଏବେ ସବୁ ବଢ଼ିଆ ଟେଷ୍ଟ ଲାଗୁଛି।" କାହିଁକିନା ମୁଁ ଯେହେତୁ ଛୋଟବେଳୁ ବାହା ହେଇଯାଇଛି, ମାନେ କମ୍ ବୟସରୁ ଲଭ୍ ମ୍ୟାରେଜ୍ କରିଯାଇଛି, ସେଥିପାଇଁ ମୁଁ ଠିକ୍ସେ ରୋଷେଇ ଶିଖିନଥିଲି। କିନ୍ତୁ ଏବେ ମୁଁ ରୋଷେଇ ବଢ଼ିଆ ଭାବରେ କରୁଛି। ଆଉ ସବୁ ଖାଇବା ଆଜି ଡନ୍ କରିଥିଲି। ଭାତରେ ଆଜି ଲଞ୍ଚରେ, ସରି, ଲଞ୍ଚରେ ଆଜି ହେଇଥିଲା ଭାତ, ମୁଗ ଡାଲି ଆଉ ଜହ୍ନି ପୋସ୍ତ ଆଉ କଖାରୁ ପିଠା, ଯାହାକୁ ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ମନ ଟିକେ ଦୁଃଖ ହେଇଥିଲା, କାହିଁକି ନା ଗୋଟେ ଦିନରେ ଦୁଇ ଦୁଇଟା କେସ୍ ଶୁଣିବାକୁ ପଡ଼ିଲା। ପ୍ରଥମ କେସ୍ ହେଉଛି ଯେଉଁ ବାପା, ମା, ଛୁଆ ତିନି ଜଣ ଯାକ ପାହାଡ଼ ଉପରୁ ଡେଇଁ ପଡ଼ିଥିଲେ। ଆଉ ସେକେଣ୍ଡ କେସ୍ଟା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ସେ ଗୋଟେ ଛୁଆକୁ କ'ଣ ମାରୁ ମାରୁ, ମାନେ ଗୋଟେ ଟିଚର୍ ଜଷ୍ଟ ଗୋଟେ ମାନେ ହାଲକେଇକି ମାରିଛନ୍ତି, ଯେଉଁଟାରେ ସିସିଟିଭି ବି ଭାଇରାଲ୍ ହେଇଛି। ଆଉ ସେ ସାଙ୍ଗେ ସାଙ୍ଗେ ଫେଣ୍ଟ ହେଇଗଲା। ତାକୁ ଟିକେ ସେମାନେ ମାନେ ସ୍ପଟ୍ ଡେଥ୍ ହିଁ ହେଇଗଲା। ଭାଇ, ପ୍ଲିଜ୍ କେହି ଛୁଆଙ୍କୁ ମାରନ୍ତୁନି କି ଅଯଥାରେ ସସ୍ପେଣ୍ଡ ହୁଅନ୍ତୁନି। ମୁଁ ବି ଜାଣିନି ମୋ ପିଲା ବଡ଼ ହେଲେ କ'ଣ କରିବ, ଆଶା ବି ନାହିଁ। ଆଉ ମୁଁ ଯାଉଛି ମୋ ପୁଅକୁ ଶୋଇବା ପାଇଁ। ଆଉ ଆଉ ଗୋଟେ ଭିଡ଼ିଓ ଆସିବ, ମୋ ପୁଅ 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 ସ୍ପେଶିଆଲ୍ ଭିଡ଼ିଓ ଆସିବ। ରହିଲି, ଜୟ ଜଗନ୍ନାଥ।